ନମସ୍କାର ସାଙ୍ଗମାନେ, ଆଜି ଏମିତି ଏକ ରେସିପି କହିବି ଯାହା ଆପଣଙ୍କ ଖାଇବାର ସ୍ୱାଦକୁ ପୁରା ବଦଳାଇ ଦେବ। ଏହି ଦେଖନ୍ତୁ, ସ୍ପେଶାଲ ଛେନା ଓ କୋବି ତରକାରୀ। ଏମିତି କୋବି ତରକାରୀ ଆପଣ କେବେ ବି ଖାଇନଥିବେ। ୟାର ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ ପାଇଁ ଫୁଲ୍ ଭିଡ଼ିଓଟି ଦେଖିବେ। ପ୍ରଥମେ ଆମେ ଟିକେ କାଜୁକୁ ପାଣିରେ ବତୁରେଇ ଦେବା, ପରେ ବାଟିବାକୁ ସହଜ ହେବ। ତାପରେ ଦେଖନ୍ତୁ, ଏଇଠି ପିଆଜ, ଅଦା ଓ ରସୁଣକୁ ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। କୋବିକୁ ହଳଦୀ ପକାଇ ଟିକେ ସିଝେଇ ଦେବା। କୋବି ସିଝେଇ ହେଇଗଲା ପରେ ଆମେ ତାକୁ ଭାଜି ନେବା। ଭାଜିଲେ ହିଁ ତରକାରୀର ଭଲ ସ୍ୱାଦ ଆସିବ। ତାପରେ ସେଇ କଡ଼େଇରେ ଯେଉଁଥିରେ ଆମେ ଭାଜିଥିଲେ କୋବି, ସେଥିରେ ଟିକେ ତେଲ ପକାଇ ଟିକେ ଚିନି ପକାଇବା। ଚିନି ଯେତେବେଳେ ବ୍ରାଉନ୍ ହେଇକିନା ଉପରକୁ ଆସିଯିବ, ସେତେବେଳେ ଆମେ ତା ଦେହରେ କଞ୍ଚା ପିଆଜ ପକାଇଦେବା ଏବଂ ତାକୁ ଭାଜିବା ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଏନି। ତାପରେ ଆମେ ଯେଉଁ ପେଷ୍ଟ କରିଥିଲେ ଅଦା ରସୁଣର, ତାପରେ ଆମେ ତାକୁ ପକାଇଦେବା ପିଆଜରେ। ତାକୁ ଭଲସେ କଷି ନେବା। ତାପରେ ତା ଦେହରେ ରେଡ୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ, ଗରମ ମସଲା ଓ ଲୁଣ ଦେଇ ଭଲରେ କଷି ନେବା। ତାପରେ ଆମର ହିରୋ ଇନଗ୍ରେଡ଼ିଏଣ୍ଟ, ଯେଉଁଟାକି ଟମାଟୋ ଆଉ କାଜୁ। ଟମାଟୋ ଆଉ କାଜୁକୁ ଏକଦମ ଭଲସେ ପେଷ୍ଟ କରିଦେବେ, ଯେମିତି ଗୋଟେ କ୍ରିମି ପେଷ୍ଟ ହେଇଯିବ। ଯେଉଁ ଭଜା ହେଇଥିବା ଅଦା, ରସୁଣ ଆଉ ପିଆଜ ଥିଲା, ତା ଦେହରେ ଆମେ ଏଇ କ୍ରିମି ପେଷ୍ଟଟାକୁ ପକାଇବା। ଏଇଟା ହିଁ ହେଉଛି ଆମର ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ। ଏଇଟା ପକାଇଲେ ଆପଣଙ୍କ ତରକାରୀ ଏକଦମ ସ୍ୱାଦିଷ୍ଟ ହେଇଯିବ। ମସଲା କଷିଲା ବେଳେ ତା ଦେହରେ ଟିକେ କସ୍ତୁରୀ ମେଥି ପକାଇଦେବା। ତାପରେ କଷିବା ଯେପର୍ଯ୍ୟନ୍ତ ତା ଦେହରୁ ତେଲଟା ଛାଡ଼ିନି। ଭଲସେ କଷି ହେଲେ ତା'ର ଟେଷ୍ଟ ଆହୁରି ବଢ଼ିବ। ଏବେ ଆମେ କୋବିକୁ ପକାଇଦେବା। ମସଲାରେ କୋବି କଷି ହେଇସାରିଲା ପରେ ଆବଶ୍ୟକତା ଅନୁସାରେ ଗରମ ପାଣି ଦେବା। ଯେତେବେଳେ ଟିକେ ତରକାରୀ ଗାଢ଼ା ହେଇଯିବ, ତା ଦେହରେ ଆମେ ଯେଉଁ ଛଣା ଛେନାକୁ ପକାଇବା। ଆମର ରେଡ଼ି ହେଇଗଲା ଛଣା ଛେନା ଆଉ କୋବି ତରକାରୀ। ଟ୍ରାଏ କରିକିନା କମେଣ୍ଟରେ ଜଣାଇବେ କେମିତି ଲାଗିଲା ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଆଣ୍ଡ ନୂଆ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Don't forget to like, share and subscribe.